ଆକାଶ ତଣ୍ଡି କେବେ ଆକାଶ ଗଙ୍ଗା ତ ପୁଣି କେବେ ତୁଷାର ଧବଳ ଧରଣୀର ଶୁଭ୍ର ସେଜ ଯିଏ ପାର୍ବଣର ଅଭିଭାଷଣ ଆଣି ଶରତର ଆଗମନକୁ ଜାହିର କରେ ଶୀତଳ ଛୁଆଁର ଆଭାସ ସହ ସ୍ୱାଗତ କରେ ଜଗଦ୍ଧାତ୍ରୀ ମହିଷାସୁର ମର୍ଦ୍ଦିନୀ ପାପ ପୁଣ୍ୟର ତୌଲ କରିବା ସହ ଅଧର୍ମ ଉପରେ ଧର୍ମର ଜୟ କରି ସତ୍ୟ ଓ ନ୍ୟାୟର ପିଠି ଥାପୁଡ଼ାଇଥାଏ ମନମୁଗ୍ଧତା ଚେହେରା ବାସ ନଥାଇ ବି ବିମୋହିତ କରେ ନା ସେ ବଗିଚାରେ ଫୁଟେ ନା ସେ ଘର ଅଗଣାରେ ଫୁଟେ ବିଲ ମାଳ ନଈ କୂଳ ଅପନ୍ତରା ଇଲାକାରେ ଫୁଟେ ଆଉ ଆକର୍ଷଣର ପେଣ୍ଠସ୍ଥଳ ପାଲଟେ ତାକୁ ଦେଖି ଯେମିତି ଲାଗେ ମା ଆସୁଛନ୍ତି ବୋଲି ଧରଣୀ ପିନ୍ଧିଛି ଧଳା ଚାଦର ଧରଣୀ ଛାତିରେ ଫୁଟିଛି ଧବଳ ରଙ୍ଗର ହୀରା ଶରତରେ କାଶତଣ୍ଡିର ସମ୍ଭାର ନଦୀ ପଠାରେ ସୌନ୍ଦର୍ଯ୍ୟର ଫୁଆର ଧବଳ ରଙ୍ଗର ହୀରା ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ପୋଖରୀ ହୁଡ଼ା ସବୁଠି ଦେଖିବାକୁ ମିଳୁଛି ମାଳ ମାଳ କାଶତଣ୍ଡିର ସମ୍ଭାର ସୁଲୁସୁଲିଆ ପବନରେ ଦୋଳି ଖେଳି ଖେଳି ହସୁଛି କାଶତଣ୍ଡି ଏହି ଅପୂର୍ବ ଦୃଶ୍ୟ ବାଟୋଇଙ୍କୁ ଅଟକାଇ ଘଡ଼ିଏ ଚାହିଁ ରହିବାକୁ ବାଧ୍ୟ କରୁଛି କବିମାନେ ମଧ୍ୟ କାଶତଣ୍ଡିଙ୍କୁ ଦେଖି ଆନମାନା ହୋଇ ଉଠୁଛନ୍ତି ଚଳଚଞ୍ଚଳ ହୋଇ ଉଠିଛି କବିର କବିତା ଶରତର ଆଗମନରେ ଧରଣୀ ବାନ୍ଧିଲାଣି କାଶତଣ୍ଡିର ବୋଲି ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ଅନେକ ନିବିଡ଼ତା କାଶତଣ୍ଡି ମା ଦୁର୍ଗାଙ୍କ ଆବାହନର ସଙ୍କେତ ଦିଏ ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇ ଉଠିଛି ପ୍ରକୃତି ନେଇ ଶରତ ଋତୁରେ ପ୍ରକୃତିର ଏକ ଅପୂର୍ବ ଦୃଶ୍ୟ କାଶତଣ୍ଡି ଏହାର ଆଗମନରେ ହିଁ ଧରଣୀ ସୌନ୍ଦର୍ଯ୍ୟରେ ନାଚି ଉଠେ ପାର୍ବଣରେ ଏହି କାଶତଣ୍ଡି ସ୍ୱାଗତ କରେ ଜଗତ ଜନନୀ ମମତାମୟୀ ମା ଦୁର୍ଗାଙ୍କୁ ପ୍ରକୃତିର ନିମନ୍ତ୍ରଣ ପାର୍ବଣର ଆଗମନ ଚତୁର୍ଦ୍ଦିଗେ ଖେଳିଯାଏ କାଶତଣ୍ଡି ଗଣମନ ଶରତ ଆସୁଛି ମୋ ଗାଁ ହସୁଛି ପୁଣି ନଈ ଶ୍ୱେତ ଶାଢ଼ୀ ପିନ୍ଧି କାଶତଣ୍ଡି ହସେ ଆନନ୍ଦେ ଅଧୀର ମା ଆଗମନେ ଏ ଧରାଧାମରେ ତାର ଆଗମନ ହୁଏ ମାର ଆଲର୍ଟ ପାଇଁ ଧରାରାଣୀ ଧଳା ଚାମର ଟେକ ବ୍ୟୁରୋ ରିପୋର୍ଟ ସର୍ବସାଧାରଣ ନ୍ୟୁଜ୍।